ଉଠାନା ପାଖା ଲାଇଭ୍ ତ ହେଉଛି ନନା କରୁଛନ୍ତି ଆଉ ଲାଇଭ୍ ଗୋଡ଼ ନନା ଦୂର ଗଲେ ଘରେ ନାନୀ ଦେଖେଇବେ ନାନୀ ନୁହଁ ନାନୀ କହୁଛି ଆମେ ମୁହଁ ଶୁଙ୍ଘିବି ପିଇଛ କି ନାହିଁ ଆଡ଼େ ତମ ତରଫରୁ ବର୍ଷା ହେଲେ ନା ଏଇ ତୁନୁ ଆ ମୁଁ ଛାତ ପଟିଆ ମୁଟୁ ଚଳୁଛି ନନା ଖାଲି ବର୍ଷା ହବ ନାଇଁ ନନା ତମ ମନ ଖୁସି ତ ଖୁସି ପୁରା ମାନେ ପୁରା ଖୁସି ହଁ ପୁରା ଖୁସିର ଧନ ସେଠି ଦୋକାନ ତ ଏ ଖାଇଲା ପରେ ଥମ୍ସଅପ୍ ଟେ ଦରକାର ତମ ଦୋକାନ ଆସିବ ଆଉ ହଁ ହଉ ଦେଖାଯାଉ କ'ଣ ଅଛି ପ୍ରଭୁଙ୍କ ବରାଦ ଭାଇ ଆଉ କମ୍ପାନୀ ଦୋକାନ ନବ ସମସ୍ତେ ସେଇଟା ବଳି ଦୋକାନ ଭିଡ଼ ନା ନହେଲେ ଏତେ ମନ ଯିବ ନୁହଁ ଆଚାଲି ସେଠି ଯାଇଲା କି ହଁ ଅଣ୍ଡା ଭୋଜିରେ ମୁଁ ଯେମିତି ନିଏ ନାଇଁ ଆଜି ତମେ ରିପେ ଖାଲି କହୁନ ରିପେ କୋଉଠି ଖାଉନି ରହିବା ସିଏ ଇଏ କ'ଣ ସେ ପିସା ନାନୁ ଭାଇ ୟାଙ୍କର ଟିକେ ଖାଦ୍ୟ ନନା ୟାଙ୍କର ଟିକେ ଖାଦ୍ୟ ରିଙ୍କୁ ଭାଇ ଖାଲି କପୁଛନ୍ତି ଖାଲି ଦେଖିଲା ତାଙ୍କର ଖାଦ୍ୟ ନେଇ ପିଜା ଭଳିଆ ପିଜା ଫାଷ୍ଟ ରହିବ ତୋତେ ପିଜା ସେଦିନ ଆମେ ପିସ୍ ରିଙ୍କୁ ଭାଇ କିଛି ଖାଇଛୁ ଆଙ୍କ ଘରେ ଡନରେ ପିଜା କିଣି ଖାଇଲା ଗଲୁ ହଁ ପିସାରେ ଖାଦ୍ୟ ଅଛି ଆରେ ଡନ୍ ଘରେ ପିଜା ଆଉ ନା ଝୋଳ କେମିତି ଅଛି ସବୁ ଟେଷ୍ଟ କରିବ କୋଉଥିରେ ବାରି ହେବନି ତମର ଏଇଭଳିଆ ଝୋଳ ତ ଦରକାର ତ ମୋର ଗ୍ରେଭି ଝୋଳ ଦରକାର ହଁ ଗ୍ରେଭି ଅଛି ବା ତମେ ଗୋଟେ କାମ କର ଟେବୁଲଟା ଦେଇଦିଅ ଖାଇବାକୁ ନେବ ଏଇଟା ପାଟି ଅଫିସ୍ କରିଦେବା ହଁ ଝୋଳ ଗୁଡ଼ା ଖାଲି କର ଖାନା ଲଗାଇବ ଦୋକାନ ଏଇଟା ଆଳୁ ସିଝି ନେଇକି ଆଳୁ ଦୋଷ ଆଳୁ ଦିନ ଚିକେନ ହେଇଯିବ ଆଳୁ ହେଇଯିବ ଏଇଟା ନିଆଁ ଦୋଷ ନୁହଁ ଏଇଟା ଆଳୁ ଦୋଷ ଆଳୁ ଦୋଷ। ଏଇଟା ଇଏ ଆଳୁ ଯୋଉ ନୀଳ ଆଳୁ ଗୁଡ଼ା ଦୋଷିଆ ବଢ଼ିଆ ସୁକା ଠାନ ଆଣିଦେଲୁ କି ରୋଷେଇ ଅଲଗା କିଛି ଦାନର ଆଳୁ ଆଣିକି ଭଲ ଯାକ ଅନେଲ ଜାଣ ପିଣ୍ଟୁ